ଆଜି ଆମେ ପ୍ରାଥମିକ ଚିକିତ୍ସା ବିଷୟରେ ଅଧ୍ୟୟନ କରିବା। ପ୍ରାଥମିକ ଚିକିତ୍ସା କହିଲେ କ'ଣ ବୁଝ? ଦେଖ, କୌଣସି ଦୁର୍ଘଟଣା ଘଟିଲେ ଆମେ ଡାକ୍ତରଖାନା ଯିବା ଆଗରୁ ଯେଉଁ ଅସ୍ଥାୟୀ ଚିକିତ୍ସା କରିଥାଉ ତାହାକୁ ଆମେ ପ୍ରାଥମିକ ଚିକିତ୍ସା କହିଥାଉ। ଏହି ପ୍ରାଥମିକ ଚିକିତ୍ସା କରିବାର ମୁଖ୍ୟ ଉଦ୍ଦେଶ୍ୟ ହେଉଛି ଯେଉଁ ବ୍ୟକ୍ତି ଆହତ ହୋଇଥିବ ତାଙ୍କର କଷ୍ଟକୁ ଲାଘବ କରିବା ଓ ତାଙ୍କର ଅବସ୍ଥାରେ ଉନ୍ନତି ଆଣିବା। ଦେଖିଥିବ ଆମ ବିଦ୍ୟାଳୟରେ ପ୍ରାଥମିକ ଚିକିତ୍ସା ବାକ୍ସ ଅଛି। ଯେଉଁ ଭାଇ ଭଉଣୀ ଖଣ୍ଡିଆ ଖାବାର ହୋଇଯାଇଥାନ୍ତି ତାହାଙ୍କୁ ସେହି ପ୍ରାଥମିକ ବାକ୍ସ ଦ୍ୱାରା କ'ଣ କରାଯାଏ? ତାଙ୍କର ପ୍ରାଥମିକ ଉପଚାର କରାଯାଏ। ସେହି ପ୍ରାଥମିକ ବାକ୍ସରେ କ'ଣ କ'ଣ ଥାଏ ସମସ୍ତେ ଦେଖିଛ? କୁହ କ'ଣ କ'ଣ ଥାଏ? ଏଥିରେ କ'ଣ ଥାଏ? ତୁଳା ଥାଏ, ବ୍ୟାଣ୍ଡେଜ୍ ଥାଏ, କପଡ଼ା ଥାଏ, ଆଉ ଆୟୋଡ଼ିନ୍ ଥାଏ, କଇଁଚି, ଡେଟଲ୍ ଥାଏ, ଛୋଟ ସାବୁନ, ଆଉ କ'ଣ ତା ସହିତ କିଛି ଖାଇବା ମେଡ଼ିସିନ୍ ଥାଏ। ଏହି ଚିତ୍ରଟିକୁ ଲକ୍ଷ୍ୟ କର। କୁକୁର କାମୁଡ଼ିଲେ ତାର ପ୍ରାଥମିକ ଚିକିତ୍ସା କ'ଣ କରିବାକୁ ହେବ? ପ୍ରଥମେ ଆମକୁ କ'ଣ କରିବାକୁ ହେବ? ଯେଉଁ ଜାଗାରେ ଆମକୁ କୁକୁର କାମୁଡ଼ିଛି ଆମକୁ ସେହି ଜାଗାରେ ଡେଟଲ୍ ପାଣିରେ ବା ସାବୁନ ପାଣିରେ ଧୋଇ ଦେବାକୁ ହେବ ଏବଂ କ୍ଷତ ସ୍ଥାନକୁ ପରିଷ୍କାର ଭାବରେ ଗୋଟିଏ ପରିଷ୍କାର କୋଣରେ କ'ଣ କରିବାକୁ ହେବ? ତାକୁ ବାନ୍ଧି ଦେବାକୁ ହେବ ଓ ତାହାପରେ ସେହି ବ୍ୟକ୍ତିଙ୍କୁ ଡାକ୍ତରଙ୍କ ପାଖକୁ ନେଇଯିବାକୁ ପଡ଼ିବ। ଆମେ ଜାଣିଛୁ ବିଲୁଆ ଓ କ'ଣ କୁକୁର କାମୁଡ଼ିଲେ କେଉଁ ରୋଗ ହୁଏ? ଜଳାତଙ୍କ ରୋଗ ହୁଏ। ତେଣୁ ଆମକୁ ବିଳମ୍ବ ନ କରି ଶୀଘ୍ର ଡାକ୍ତରଖାନା ପାଖକୁ ଯିବାକୁ ହେବ। ଏହି ଚିତ୍ରଟି ଲକ୍ଷ୍ୟ କର। ଗୋଟିଏ ବାଳକର ନାକରୁ କ'ଣ ବାହାରୁଛି? ରକ୍ତ ବାହାରୁଛି। ଯଦି ଆମ ପାଟିରୁ କେବେ ରକ୍ତ ବାହାରେ ବା ଆମ ନାକରୁ କେବେ ରକ୍ତ ବାହାରେ ତାହେଲେ ଆମକୁ କ'ଣ ପ୍ରାଥମିକ ଚିକିତ୍ସା କରିବାକୁ ପଡ଼ିବ?